ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଦଶମନ୍ତପୁର 26/6 ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତରେ ସ୍ଥାପିତ ପୋଡ଼ାଗଡ଼ ଲ୍ୟାମ୍ପସଟି ଦଶମନ୍ତପୁର ବ୍ଲକ ଜିଲ୍ଲା ପରିଷଦ 2ରେ ଥିବା 8 ଗୋଟି ପଞ୍ଚାୟତର ପ୍ରତ୍ୟେକ ଚାଷୀ ଓ ସାଧାରଣ ଲୋକମାନେ ଏହି ଲ୍ୟାମ୍ପସରେ ନିର୍ଭରଶୀଳ ଅଟନ୍ତି। ଏହି ଲ୍ୟାମ୍ପସ ଓ ମିନି ବ୍ୟାଙ୍କର 7ଟି ଷ୍ଟାଫ ସହିତ ଏମଡି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସଙ୍କର ସୁପରିଚାଳନା ଓ ସୁଦକ୍ଷତା ଯୋଗୁଁ ଆଉ 3 ଗୋଟି ଲ୍ୟାମ୍ପସ ହୋଇପାରିଛି। ସେହି ଲ୍ୟାମ୍ପସ ଗୁଡ଼ିକ ଏହି ଯଥା ପାଇକ ଫୁଲପେଡ଼ା, ମାଲକାନଗିରିର ଓ ନନ୍ଦିଗାଁ। ଏହି ସମସ୍ତ ଲ୍ୟାମ୍ପସର ମୁଁ ଏମଡି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ଦାୟିତ୍ୱରେ ଥାଇ ସୁଚାରୁ ରୂପେ ତୁଲାଇ ଆସୁଅଛି ଏବଂ ବର୍ଷରେ 2 ଥର ଖରିଫ ରବି ଫସଲ ନିମନ୍ତେ କୃଷକମାନଙ୍କୁ ସରକାରର ନିୟମ ଅନୁସାରେ ଋଣ ଲେନଦେନ କରିଆସୁଛି। ତା ସହିତ ଧାନ ମଣ୍ଡି ମାଣ୍ଡିଆର ମଣ୍ଡିର ଦାୟିତ୍ୱରେ ରହି ପ୍ରତିବର୍ଷ ଆମର ଟ୍ରକ୍ ଟ୍ରକ୍ ଧାନ ଓ ମାଣ୍ଡିଆ କ୍ରୟ ବିକ୍ରୟ ହୋଇ ଆସୁଅଛି। ତେଣୁ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ପରିଷଦ 2ର 8 ଗୋଟି ପଞ୍ଚାୟତର ଚାଷୀ, ବ୍ୟବସାୟୀ ଓ ସମସ୍ତ ଜନସାଧାରଣଙ୍କୁ ରଥଯାତ୍ରା ଉପଲକ୍ଷେ ହାତ ଯୋଡ଼ି ପ୍ରେମ ଭରା ହୃଦୟରେ ଜୁହାର, ନମସ୍କାର ଓ ଅଭିନନ୍ଦନ ଜଣାଉଛି। କୋରାପୁଟ ଜିଲ୍ଲା ପ୍ରତିନିଧି ବିପିନ କୁମାର ହିଆଲଙ୍କ ଖବର, ମୋ ସମ୍ବାଦ।